করছো কোন করছো সিন্দুর নেই আরে মো ঠাকুর ঘরে পশিবাকু তো সাহস কল করবি তে মা মু তাকু কহিলি ঠাকুর ঘর সাফা করিবা পাই মু রোসেই করতিলি সেইতি পাই তাছড়া ঠাকুরঙ্ক সিন্দুর লগাইবাটা কোন ভুল মা ঠাকুরঙ্ক সিন্দুরে গুণিগারিটা কোঠে আসব তো পাতি বন্ধ কর তু তো ডাক্তারি পাঠ পড়িলু এ গুণিগারিটা জাদুবিদ্যা বিষয়ে তু কোনটা জানিছো মাউসি চুপ কর মা শিবানী কিছু বি ভুল করেনি সে সবুবেলে আমার ঘরের মঙ্গল হি চাই এসেছি তু চুপ কর তু মতো ভুল ঠিক শিখাইব আজ মু তাকে ঘরে বিদা করবি তবে কে বি পাটি খোলিবনি মোর ঘরে আশ্রয় নেই মো ঠাকুর ঘরে বি পশিবাকু সাহস কলানি কইল মাউসি মো সাহস দেখিবাকু চাউছ কোন হল মাউসি কহুথিল যে সাহস দেখিবাকু চাউছ দেখিব দেখছ দেখছ তো গুঞ্জন তাহা পাই তো অকিলাতি করথুলু জানি পারছু তো দেখ দেখ তো সাঙ্গ কেমতি কথাবার্তা করছে খালি কথা কো চাইলে মু বহুত কিছু করি পারি কোনটা করিব কোনটা করিব দেখিবা কো চাউছ কোন করিবি মো ঘরে ঠিয়া হই তো মতে নালি আখি দেখাউছু মতে ধমক দউছু খালি ধমক দউনি এইটা বিনি কলু তু বুঝি পারছু জানি পারছু ইয়ার পরিণাম কোন হবে তো পাই Thank you.
ଆଜି ମୁଁ ଚାଲି ଯାଉଛି, କିନ୍ତୁ ତମ ମାନଙ୍କୁ ମୁଁ କେବେ ବି ଛାଡ଼ିବିନି। ମତେ ଭାରି ଡର ମରୁଛି ଗୁଞ୍ଜନ। ତମକୁ ଯଦି ଡର ଲାଗୁଛି ତାହେଲେ ତମେ ଏଠୁ ପଳାଉନ, ଏଠି କେଉଁଠି ହେଇଛ? ଯାଅ। ଶିବାନୀ, ଆଉ କିଛି ବି ବିଘ୍ନ ଘଟିବା ଆଗରୁ ତୁ ଶୀଘ୍ର ଯାଇ ହନୁମାନଙ୍କ ସିନ୍ଦୁର ନନ୍ଦ ମଥାରେ ଲଗେଇଦେ। ରାଣୀ ମାଙ୍କ ସାଙ୍ଗରେ ରହି ଏ ନାଗୁଣୀ ମୋର ସବୁ ଚାଲକୁ ବ୍ୟର୍ଥ କରିଦଉଛି। ଇଚ୍ଛା ହଉଛି ତ୍ରିଶୂଳ ଉଠେଇ ତାକୁ ତାକୁ ସାଙ୍ଗେ ସାଙ୍ଗେ ମୁଁ ଶେଷ କରିଦିଅନ୍ତି। କଲୁନି ନାଗୁଣୀ, ତୁ ମୋ ଝିଅ ଉପରକୁ ହାତ ଉଠେଇଛୁ। ଏବେ ମୁଁ ତୋର କି ଅବସ୍ଥା କରୁଛି? ଡାକ୍ତରବାବୁ, ମୋର କ'ଣ ହେଇଛି? କିଛି ହେଇନି, ଏଇ ଟିକେ ତମ ଦେହ ଖରାପ ହେଇଯାଇଥିଲା। ଭଲ ହେଇଯିବ ମା, ବ୍ୟସ୍ତ ହୁଅନି ବ୍ୟସ୍ତ ହୁଅନି। ଏ ଔଷଧ ପିଇଦେଲେ ତମେ ପୁରା ଭଲ ହେଇଯିବ, ନିଅ। ମୋତେ ଆହତ କରି କେମିତି ନନ୍ଦର ଚିକିତ୍ସା ଚାଲିଛି। ଏବେ ଟିକେ ଭଲ ଲାଗୁଛି ମୋତେ।
ଶିବାନୀ, ତମେ ତ ଡାକ୍ତରଙ୍କଠୁ ଭଲ ଚିକିତ୍ସା ଜାଣିଛ। ଏ ଖୁସି ତାଙ୍କର ବେଶୀ ଦିନ ରହିବନି ବାବା, ତମେ ଦେଖିବ ମୁଁ ନନ୍ଦୁର କି ଅବସ୍ଥା କରିବି। ଏତେ ଧୂଳି ଲାଗିଛି, ତମେ କଣ ଦେଖା ଯାଉନି? ମୁଁ ସାଙ୍ଗେ ସାଙ୍ଗେ ଝାଡ଼ି ଦଉଛି ଦିଦି। କହିବ ଯେ ଅପେକ୍ଷା କାଇଁ କରୁଛ, ତମେ ଦେଖିପାର ନା କଣ? ନା ଏମିତି ଭୁଲ ହବନି, କରିଦଉଛୁ। ତୋ ପାଇଁ କୋଉଟା ଅସମ୍ଭବ ଯେ ତୁ ସହନକୁ ଡରି ଯାଉଛୁ? ଏମିତି ଆଖି ତରାଟି ଚାହିଁ ସବୁବେଳେ ମତେ ତମ ପାଖରୁ ଦୂରେଇ ଦେବାକୁ ଚେଷ୍ଟା କରି ତମେ କଣ ପ୍ରମାଣ କରିବାକୁ ଚାହୁଁଛ କୁଞ୍ଜନ? ଏ ଘରେ ତମର ଯେତିକି ଅଧିକାର ଅଛି ମୋର ବି ଠିକ୍ ସେତିକି ଅଧିକାର ଅଛି। ତା ଛଡ଼ା ସମ୍ପର୍କରେ ମୁଁ ତମଠୁ ବଡ଼, ତେଣୁ ମୋ ସାଙ୍ଗରେ ଭଦ୍ର ବ୍ୟବହାର କରିବା ସହ ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ ସେଇଟା ଶିଖ। ସବୁବେଳେ ସବୁ କଥାରେ ନିଜ ସ୍ୱାର୍ଥ ଛଡ଼ା ଟିକେ ଅନ୍ୟ କଥା ବି ଚିନ୍ତା କର, ଆଉ ଏବେଠୁ ତମ ମନ ମାନି ଆଉ ଚଳିବନି। ଓକେ, ତୁ ଠିକ କହିଛୁ କାବ୍ୟା। ଇଏ ନିଜ ସ୍ୱାର୍ଥରେ ମସଗୁଲ, ଆଉ ସେପଟେ ତାର ମା ମାଇଁ ଭାଇ ଭଉଣୀ ଉପାସ ଭୋକରେ ମରୁଛନ୍ତି। ଇଏ ନିଜ ସ୍ୱାର୍ଥରେ ମସଗୁଲ, ଆଉ ସେପଟେ ତାର ମା ମାଇଁ ଭାଇ ଭଉଣୀ ଉପାସ ଭୋକରେ ମରୁଛନ୍ତି। ଏମିତି ମତେ ଦେଖୁଛୁ କ'ଣ? ମୁଁ କ'ଣ ମିଛ କହୁଛି? ତୋ ମାମୁଁ ତ ଘର ଛାଡ଼ି ପଳେଇଲା, ଆଉ ରଞ୍ଜନା ତ ତା ଶାଶୁଘରକୁ ପଳେଇଛି, ଆଉ ନନ୍ଦୁ ଆସି ଏଠି ରହିଛି, ଆଉ ବାକି ରହିଲା ସମ୍ପତ୍ତି ବାଡ଼ି ତୁ ସବୁ ମାଡ଼ି ବସିଲୁ। ବିଚାରି ସେ ସ୍ତ୍ରୀ ଲୋକ ଛୁଆ ଦିଟା ଛଟପଟ ହେଇ ଭୋକ ଉପାସରେ ମରୁଛନ୍ତି। ହଁ, ଆଉ ପୁଣି ଶୁଣିଲି ତୋ ମାଇଁର ଦେହ କୁଆଡ଼େ ଭଲ ନାହିଁ। ଆପଣ ସବୁ ଜାଣିଛନ୍ତି ଶାଶୁମା, ହେଲେ ଇଏ ଇଏ ତ ସେ ଘରର ଝିଅ, ୟାକୁ ସେସବୁ ମାଲୁମ ନାହିଁ। ଆରେ, ତାଙ୍କ ପଡ଼ୋଶୀ ସ୍ତ୍ରୀ ଲୋକ ତିନି ଜଣ ମନ୍ଦିରରେ ଦେଖା ହେଲେ, ତାଙ୍କରି ସହିତ କଥା ହଉ ହଉ ମୁଁ ସବୁ ଜାଣିଲି ନା। ଆଉ ସତ କହିବାକୁ ଗଲେ ଆଜିକାଲି ଲୋକଙ୍କର ରକ୍ତରେ ପାଣି ଫାଟିଗଲାଣି, ନିଜ ଆତ୍ମୀୟ ସ୍ୱଜନଙ୍କ ପାଇଁ କାହାର ବି ଚିନ୍ତା ନାହିଁ। ଆଉ ପୁଣି ଇଏ ସେ ନାଗୁଣୀ ପାଇଁ ନିଜ ରକ୍ତ ସମ୍ପର୍କକୁ ବି ଭୁଲିଗଲାଣି। ମା ସମସ୍ତେ ଏତେ କଷ୍ଟରେ ଅଛନ୍ତି, କିନ୍ତୁ ମା ମତେ କିଛି କହିନାହାନ୍ତି କାହିଁକି? ହଁ, କ'ଣ କହିଲେ? ଡେଲିଗେଟ୍ସ ଆସି ପହଞ୍ଚିଗଲେଣି। ଆଚ୍ଛା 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 ଆଚ୍ଛା, ହଁ ଠିକ୍ ଅଛି। କ'ଣ ଆଉ କରିବେ କି, ଯେତେ କାମ ଥିଲେ ବି ତ କନଫରେନ୍ସ ଆଟେଣ୍ଡ କରିବା ପାଇଁ ପଡ଼ିବ ନା। ହଁ ହଁ, ନାଇଁ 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 ନାଇଁ, ମୁଁ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିସାରିଛି। ହଁ ହଁ, ଆଉ କ'ଣ କରିବା, ଠିକ୍ ଅଛି। ଗୋଟେ କାମ କର, ମୁଁ 15 ମିନିଟ୍ ଭିତରେ ଯାଇ ପହଞ୍ଚୁ। ହଁ, କ'ଣ ହେଲା କୁଞ୍ଜନ, ବହୁତ ଟେନ୍ସ ଥିଲା ଭଳିଆ ଲାଗୁଛ? ମାଇଁଙ୍କ ଦେହ ଭଲ ନାହିଁ, ସମସ୍ତେ ବହୁତ କଷ୍ଟରେ ଅଛନ୍ତି, ଘରେ ପଇସାଟିଏ ବି ନାହିଁ ଚଳିବା ପାଇଁ, ଆଉ ଏଇ ସମୟରେ ରଞ୍ଜନା ବି ତା ଶାଶୁଘରକୁ ପଳେଇଛି। ତମେ ଗୋଟେ କାମ କର, ତମେ ଏବେ 50,000 ଟଙ୍କା ନେଇକି ଯାଅ, ଆଉ ମାଆଙ୍କୁ ଦେଇ ଆସ। ତାଙ୍କର ଯାହାକୁ ଯାହା ସବୁ ଦେବାର ଅଛି ତମେ ଯାଇକି ସେଇଟା କ୍ଲିୟର କରିଦିଅ। ଆଉ ହଁ, କହିବ ସେ ଆଦୌ ବ୍ୟସ୍ତ ହେବେନି, ଏବେଠୁ ତାଙ୍କର ଯାହା ବି ଖର୍ଚ୍ଚ ହେବ ସେସବୁ ଆମେ ବୁଝିବା। କିନ୍ତୁ ମା ଯଦି ଏ କଥା ଜାଣିବେ ତାହେଲେ ବହୁତ ରାଗିବେ। ଶୁଣ, ତାଙ୍କୁ କହିଦେବ ଏ ପଇସା ତମର, ତମେ ଯେଉଁ ଟଙ୍କା ଫିକ୍ସ ଡିପୋଜିଟ୍ ରଖିଥିଲ ସେଥିରୁ ଏସବୁ ତମକୁ ଇଣ୍ଟରେଷ୍ଟ ମିଳିଛି। ଡୋଣ୍ଟ ୱରି ଗୁଞ୍ଜନ, ମା କିଛି ବି କହିବନି, ଆଉ ଯଦି କୁହେ ତାହେଲେ ମୁଁ ତ ଅଛି ନା। ମୁଁ ବି ଅଛି ରାଜା ବାବୁ, ଆଜି ରାଣୀ ମାଙ୍କ ସାଙ୍ଗରେ ମୁଁ ଯିବି, ଆଉ ମୁଁ ଯାଇ ସେଠି ଏମିତି କାମ କରିବି
ଯେଉଁଥିରେ ରାଣୀ ମାଙ୍କ ହୋଶ ଉଡ଼ିଯିବ। ମା କଥା ମୁଁ ବୁଝିବି ହେଲା। ମୁଁ ଆସୁଛି। ଆରେ ଶିବାନୀ ଶୁଣ, ଗୁଞ୍ଜନ ତାଙ୍କ ଘରକୁ ଯାଉଛି, ତମେ ଟିକେ ତା ସାଙ୍ଗରେ ଯିବ। ମୁଁ ଆକ୍ଚୁଆଲି ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା, କନଫରେନ୍ସ ଅଛି। ସେ ଯଦି ଏକା ଯିବ ତାହେଲେ ମୁଁ ଟେନସନରେ ରହିବି, ସୋ ପ୍ଲିଜ ଯାଏ ତା ସହିତ ଟିକେ ଯିବ। ଦିନ ପୁଣି ଦେଖିବାକୁ ଥିଲା ମୋ ଭାଗ୍ୟରେ। ରଣଜିତ ଥିଲା ବେଳେ ମତେ ଏତେ ଚିନ୍ତା କରିବାକୁ ପଡୁନଥିଲା। ପଇସା କଥା ଜମା ଚିନ୍ତା କରିନି, ମୁଁ କୁଆଡେ ଯାଉନି, ଯେତେ ଦୂରରେ ଥିଲେ ବି ତୋ କଥା ମୋର ମନେ ପଡୁଛି। ଶୀଘ୍ର ଫେରି ଆସିବ। ଏମିତି ମନ ଦୁଃଖ କରି ରହିଲେ କିଛି ହବନି ମୋମୁ। ନନ୍ଦୁ ଆଉ ଗୁଞ୍ଜନ ପାଖକୁ ଖବର ପଠା। ମୁଁ ମରିଯିବି ପଛେ ତାଙ୍କୁ ଖବର ଦେବେନି। ଏତେ ଜିଦି କରନି ମା, ରାଣୀ ବେମାର ପଡ଼ିଛି, ଔଷଧ କିଣିବା ପାଇଁ ପଇସା ନାହିଁ, ତାର ଚିକିତ୍ସା ନ କଲେ ମରିଯିବ ବିଚାରି। ମୋ କଥା ମାନ, ଗୁଞ୍ଜନକୁ ଖବର ଦେ, ସିଏ ତ ଭଲରେ ଅଛି, ଏ ବିପଦ ବେଳେ ଆମକୁ କ'ଣ ସାହାଯ୍ୟ କରିବେନି। ଏ ଗହଣା ସବୁ ନେ, ମୋର ଯେତିକି ଯାହା ଗହଣା ବାକି ଅଛି ସେସବୁ ବିକିଦେବି ପଛେ, କିନ୍ତୁ ଗୁଞ୍ଜନ ଆଉ ନନ୍ଦୁ ଆଗରେ ଜୀବନ ଚାଲିଗଲେ ବି ହାତ ପତେଇବିନି। ମା, ମା ତମର କାହା ପାଖରେ ହାତ ପତେଇବା ଦରକାର ନାହିଁ, ତମ ଝିଅ ଉପରେ ତମର ଅଧିକାର ଅଛି। ବୋଉ ତାକୁ ତୁ କହିଦେ, ତାକୁ କହିଦେ ସେଠୁ ଚାଲିଯାଉ। ମା ମୋ ଉପରେ କଣ ପାଇଁ ଏତେ ରାଗୁଛ? ଯଦି ମୋର କିଛି ଭୁଲ ହେଇଛି ତାହେଲେ ତମେ ମତେ ଗାଳି ଦବ, ମାରିବ, କିନ୍ତୁ ଏମିତି ମୁହଁ ବୁଲେଇ ଦେଲେ ମୁଁ ସହିପାରିବିନି। ମା ମୁଁ ସତ କହୁଛି, ତମେମାନେ ସବୁ ଏତେ ଅସୁବିଧାରେ ଅଛ, ମୁଁ କିଛି ବି ଜାଣିନଥିଲି, ଆଜି ଜାଣିବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ମୁଁ ସାହାଯ୍ୟ କରୁଛି ବୋଲି କାହିଁକି ଭାବୁଛ? ଝିଅ ହିସାବରେ ମୁଁ ମୋ କର୍ତ୍ତବ୍ୟ କରୁଛି, ସେତିକି କରିବାକୁ ମୋତେ ସୁଯୋଗ ଦେବନି?